ରାତ୍ରିର ଚନ୍ଦ୍ରମାକୁ ଚାହିଁଦେଲେ ସବୁ ଅବଶେଷ ଦୂରେଇ ଯାଏ। ନୀଳ ଦରିଆରେ ପଡ଼ିଥିବା ପ୍ରତିବିମ୍ବର ଛାଇକୁ ଦେଖି ଭାରି ଇଚ୍ଛା ହୁଏ, ହଜିଯାଆନ୍ତି କି ସବୁଦିନ ପାଇଁ ନୀଳ ଦରିଆରେ। ଦୂର ଦିଗ୍ବଳୟକୁ ଯାଇ ପାରିବିନି ସିନା, ନୀଳ ଦରିଆରେ ପଡ଼ିଥିବା ଛାଇର କୋଳରେ ଚିରନିଦ୍ରାରେ ଲୋଟିତ ପଡ଼ିବୁ। ସୁଖ ବିଳାସ ବସନକୁ ତୁଚ୍ଛାକୁ ଲୋଡ଼ିବି କାହିଁ, ସେଥିରେ କି ଆନନ୍ଦ ମିଳିବ। ଶୀତଳତା ସ୍ପର୍ଶରେ ଅପୂର୍ବ ଆନନ୍ଦ ରହିଛି, ଭୁଲେଇ ଦିଏ ଅତୀତ ବର୍ତ୍ତମାନ ଆଉ ଭବିଷ୍ୟତକୁ। ମୋର ବେଶ ପାଇଛି, ପାଇବାକୁ ଆଉ ଆଶା ନାହିଁ। ଚାହୁଁନାହିଁ ମିଛ ମାୟା ସଂସାର, ଚାହୁଁନାହିଁ ମିଛ ମାୟା ସଂସାର ବାନ୍ଧି ହୋଇ ରହିବାକୁ।